ସରକାରଙ୍କ କରଦାତା ତାଲିକାରେ ସବୁଠାରୁ ଅଧିକ ହେଉଛନ୍ତି ବେତନଭୋଗୀ। ତେବେ ଆୟକର ଛାଡ଼ ସୀମା 2.5 ଲକ୍ଷ ଥିବାରୁ ଚାପରେ ରହୁଛନ୍ତି ନିମ୍ନ ଓ ମଧ୍ୟବିତ୍ତ ବର୍ଗ। ଏମାନଙ୍କ ହାତକୁ ଅଧିକ ଅର୍ଥ ଦେବା ଲାଗି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଆୟକର ଛାଡ଼ ସୀମାକୁ ଅତି କମ୍ରେ 3 ଲକ୍ଷ ଟଙ୍କା କରିବେ ବୋଲି ସମସ୍ତଙ୍କର ଆଶା ଥିଲା, କିନ୍ତୁ ଜେଟଲୀ ସର୍ବବୃହତ କରଦାତା ଶ୍ରେଣୀକୁ ନିରାଶ କରିଛନ୍ତି। ସ୍ୱାସ୍ଥ୍ୟସେବା ଖର୍ଚ୍ଚ ବାବଦକୁ 40,000 ଟଙ୍କା ଛାଡ଼ ଘୋଷଣା କରାଯାଇଥିଲେ ମଧ୍ୟ ସନ୍ତୁଷ୍ଟ ନୁହନ୍ତି ମଧ୍ୟମ ବର୍ଗ। ଅତ୍ୟାବଶ୍ୟକ ସାମଗ୍ରୀର ଦର ନିୟନ୍ତ୍ରଣ ବାହାରେ ରହୁଥିବାରୁ ଆଗକୁ ଚଳିବା କଷ୍ଟକର ହେବ ବୋଲି କରଦାତା କହିଛନ୍ତି। ବଜେଟ୍ ସାଧାରଣତଃ କର୍ପୋରେଟ୍ ଶିଳ୍ପପତିମାନଙ୍କର ବଜେଟ୍, ସାଧାରଣ ଲୋକଙ୍କର ଉମିଦ କିଏ ଛୁଇଁ ପାରୁନାହିଁ। ସାଧାରଣ ଲୋକଙ୍କ ପାଇଁ ବହୁତ ନୈରାଶ୍ୟଜନକ ଏଇ ବଜେଟ୍ ହେଇଛି। କର୍ପୋରେଟ୍ ଟ୍ୟାକ୍ସକୁ କମା ହେଇଛି, ସାଧାରଣ ଲୋକଙ୍କ ପାଇଁ ଏ ବଜେଟ୍ରେ କିଛି ନା ଆଦୌ କିଛି ହିଁ ନାହିଁ। ଏଥର ବଜେଟ୍ଟା ଶିକ୍ଷା ସ୍ୱାସ୍ଥ୍ୟ ଆଉ ବାକି ସବୁଥିରେ ଲାଗି ଠିକ୍ ଅଛେ। ବାକି ଆମର ଗୃହିଣୀମାନଙ୍କ ଲାଗି ଯେନ୍ଟା ଆମର ସୌଖିନ ଜିନିଷ ଟିଭି ମୋବାଇଲ ଉପରେ ଉପରେ ଟିକେ ଅଧିକା ବଜେଟ୍ ହେଇଯାଇଛି, ସେଥିର ଲାଗି ଟିକେ ଆମକୁ ଟିକେ ଅସୁବିଧା ହେବା। ସେପଟେ ମଧ୍ୟବିତ୍ତ ଶ୍ରେଣୀ ଉପରେ ଜେଟଲୀଙ୍କ ବଜେଟ୍ର ପ୍ରଭାବକୁ ନେଇ ଆରମ୍ଭ ହୋଇଛି ବିତର୍କ। ଜେଟଲୀ କୃଷି ଓ ଗ୍ରାମୀଣ ଭିତ୍ତିଭୂମିର ବିକାଶ ଲାଗି ବିପୁଳ ଅର୍ଥ ବରାଦ କରିବା ସହ MSME ଲାଗି ଟିକସ ପରିମାଣ 30-25% କମାଇଛନ୍ତି। ଏହାଦ୍ୱାରା ଅଧିକ ରୋଜଗାର ସୁବିଧା ସୃଷ୍ଟି ହେବ ଏବଂ ନିମ୍ନ ଓ ମଧ୍ୟବିତ୍ତ ବର୍ଗ ହିଁ ଏହାର ଲାଭ ପାଇବେ ବୋଲି କିଛି ବିଶେଷଜ୍ଞ ମତ ଦେଇଛନ୍ତି। ସେହିପରି ପ୍ରସ୍ତାବିତ ସ୍ୱାସ୍ଥ୍ୟ ବୀମା ଯୋଜନା ମଧ୍ୟ ଉପଯୋଗୀ ହେବ। ତେବେ ଜେଟଲୀ ମଧ୍ୟମ ବର୍ଗଙ୍କ ଲାଗି ସିଧାସଳଖ କୌଣସି ଘୋଷଣା ନ କରିବା ନୈରାଶ୍ୟଜନକ ବୋଲି ଆଉ କିଛି ବିଶେଷଜ୍ଞ ମତ ଦେଇଛନ୍ତି। ନା, ଏଥିରେ ମିଡିଲ କ୍ଲାସ ନିଶ୍ଚିତ ଭାବରେ ଆଫେକ୍ଟେଡ଼ ହେଇଛନ୍ତି। ସେମାନେ ଏକ୍ସପେକ୍ଟେସନ ଯଥେଷ୍ଟ ଅଧିକ ଥିଲା। ବିଶେଷ କରି ଆପଣ ଯେଉଁ ପର୍ସନାଲ ଟ୍ୟାକ୍ସ ବ୍ରାକେଟ୍ରେ ଦେଖନ୍ତୁ, ଆଶା କରୁଥିଲେ ଯେ ଆପଣଙ୍କ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ ବାଦେ କିଛି ଯେଉଁ ଆପଣ ସେଭିଂରେ 1.5 ଲକ୍ଷ ଥିଲା କିଛି ବଢ଼ିବ, କିଛି ସିନିୟର ସିଟିଜେନ୍ ମାନଙ୍କ ପାଇଁ କରାଯାଇଛି, କିନ୍ତୁ ସେଇଟା ଯଥେଷ୍ଟ ନୁହେଁ। ଆମର ଯେହେତୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ମେଜର ଇନଭେଷ୍ଟମେଣ୍ଟ ଆସୁଛି, ସେଥିରେ ରିଚ୍ କ୍ଲାସ, ବଡ଼ କମ୍ପାନୀ ଏବଂ ପିପୁଲ ଆଟ୍ ଲାର୍ଜ ସମସ୍ତେ ବେନିଫିଟେଡ୍ ହେବେ। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଜେଟଲୀ ଲୋକାଭିମୁଖୀ ବଜେଟ୍ କରିଥିବା କୁହାଯାଉଛି। ତେବେ ଆଶା ପୂରଣ ହୋଇନଥିବାରୁ ମଧ୍ୟବିତ୍ତ ଶ୍ରେଣୀ ନିରାଶ ହୋଇଛନ୍ତି।